ସମସ୍ତଙ୍କର ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମର ପ୍ରେଜ ଦେଲ ଜଣାଉଛି। ବନ୍ଧୁମାନେ ତ ବନ୍ଧୁମାନେ ଆଜି ଆମେ ଖ୍ରୀଷ୍ଟିଆନ ଲାଇଫ ବା ଖ୍ରୀଷ୍ଟୀୟ କେନ୍ଦ୍ରିକ ଜୀବନ ବିଷୟ ଆଜି ଆମେ ଆଲୋଚନା କରିବା। ତ ବନ୍ଧୁମାନେ ଏହି ଖ୍ରୀଷ୍ଟୀୟ ଜୀବନ ଏପରି ଏକ ଜୀବନ ବହୁତ ସମୟରେ ଆମେ ବୁଝିପାରିନଥାଉ। ଅନ୍ୟ ସାଧାରଣ ମନୁଷ୍ୟମାନଙ୍କ ପରି ଆମେ ବଞ୍ଚିବାକୁ ଲାଗିଥାଉ, ଯଦ୍ୱାରା କି ଆମେ ପରମେଶ୍ୱରଙ୍କ ସହିତ ଆମର ସମ୍ବନ୍ଧ ଯାହାକି ବଢ଼ିବା କଥା କମିଯିବାର ଆରମ୍ଭ କରେ। ସେହିପରି ଆଜି ଆମେ ସମରଣୀୟ ସ୍ତ୍ରୀଙ୍କ ବିଷୟ ଆଜି ଆଲୋଚନା କରିବା। ସେଥିପାଇଁ ଯହନ 4 ପର୍ବରୁ ଆମେ 10 ପଦ ଆମେ ଦେଖିବା। ସେ ସ୍ଥାନରେ ଲେଖାଯାଇଛି, ସୁଖାର ନାମକ ଗ୍ରାମକୁ ଯେତେବେଳେ ଯୀଶୁ ପହଞ୍ଚିଲେ ସେହି ସ୍ଥାନରେ ଯାକୁବଙ୍କର ଗୋଟେ କୂପ ଥିଲା, ଆଉ ସେହି ସମୟରେ ସମିରଣୀୟ ସ୍ତ୍ରୀ ପାଣି କାଢ଼ିବା ନିମନ୍ତେ ଆସିଲେ। ତ ବନ୍ଧୁମାନେ ଏହି ସ୍ତ୍ରୀଙ୍କ ବିଷୟରେ ଆମେ ବହୁବାର ଶୁଣିଥାଇପାରୁ, କିନ୍ତୁ ଏ ସ୍ତ୍ରୀଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଥିଲା। ବହୁତ ସେହି ଗ୍ରାମର ଲୋକମାନେ ଏହି ସ୍ତ୍ରୀଙ୍କୁ ବଦନାମ କରୁଥିଲେ, ଆଉ ସେ ସ୍ତ୍ରୀ ଜୀବନରେ ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଶାନ୍ତି ପାଇପାରୁନଥିଲା, ଆଉ ଦୁଃଖମୟ ଉଦାସ ଅବସ୍ଥାରେ କାଟୁଥିଲା ଏ ସ୍ତ୍ରୀ ତାଙ୍କ ଜୀବନ। ଆଉ ଏ ସ୍ତ୍ରୀଙ୍କ ଜୀବନରେ କେହି ମଧ୍ୟ ତାଙ୍କୁ ସାହସ ଦେବା ପାଇଁ ଆଶ୍ରା ଦେବା ପାଇଁ ଆସିନଥିଲେ। ତ ପ୍ରଭୁ ଯୀଶୁ ଏହି ସ୍ତ୍ରୀଙ୍କ ଜୀବନରେ ଆସିଲେ, ପ୍ରଭୁ ଯୀଶୁ ଏହି ସ୍ତ୍ରୀଙ୍କ ଜୀବନରେ ଆସିଲେ। ଏବଂ ଯେତେବେଳେ ଆମେ ଏହି 10 ପଦ ପଢ଼ିବା, ସେହି ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭଙ୍କୁ କହୁଅଛନ୍ତି, ସେ କିଏ ଏହା ଯେବେ ଜାଣିଥାନ୍ତ ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତ। ତ ବନ୍ଧୁମାନେ ଏହି ସ୍ତ୍ରୀଙ୍କୁ ପ୍ରଭୁ ଯୀଶୁ ଜୀବନ୍ତ ଜଳ ଦେବା ପାଇଁ ଚାହୁଁଛନ୍ତି, ଜୀବନ୍ତ ଜଳ। ବହୁତ କଷ୍ଟରେ ଜୀବନ କାଟୁଥିବା ଏ ସ୍ତ୍ରୀଙ୍କୁ ଜୀବନ୍ତ ଜଳ ଈଶ୍ୱର ଦେବା ପାଇଁ ଚାହାନ୍ତି, ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। ଆଉ ପ୍ରଭୁ ଯୀଶୁ ଜାଣିଥିଲେ ଏହି ସ୍ତ୍ରୀଙ୍କର ବହୁତ ଦୁଃଖ ଅଛି, ଆଉ ସେ ସ୍ତ୍ରୀଙ୍କୁ ଏପରି କଥା କହୁଛନ୍ତି। ଯେତେବେଳେ ଆମେ 25-26 ଦେଖିବା, ସେ ସ୍ଥାନରେ ଲେଖାଯାଇଛି, ସେହି ସ୍ତ୍ରୀ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଥିଲା। ସେ ଜାଣିଥିଲା ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଆସିବେ ସେହି ସମୟରେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହେବ, ସେ ପ୍ରଭୁଙ୍କୁ ପାଇବେ, ଜୀବନରେ ଶାନ୍ତି ପାଇବେ, ସେ ଅପେକ୍ଷାରେ ଥିଲେ। କିନ୍ତୁ ଯେତେବେଳେ 29 ପଦ ଆମେ ଦେଖିବା, ସେହି ସ୍ଥାନରେ ଲେଖାଯାଏ, ଏହି ସ୍ତ୍ରୀ ଲୋକ ମଧ୍ୟ ଦ୍ୱିମନା ହେଉଛନ୍ତି। ଯେତେବେଳେ 29 ପଦ ଜଷ୍ଟ ଆମେ ଦେଖିବା, ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମୋତେ କହିଲେ, ସେ କେ ଜାଣି ଖ୍ରୀଷ୍ଟ ହେବେ ପରା। ଏ ସ୍ତ୍ରୀ ଲୋକଙ୍କ ଜୀବନରେ ଯାହା ଯାହା ଘଟଣା ଘଟିଥିଲା ପ୍ରଭୁ ଯୀଶୁ ତାଙ୍କୁ କହିଲା ପରେ ଏହି ସ୍ତ୍ରୀ ଲୋକ ବିଶ୍ୱାସ କଲା, ଆଉ ଯେତେବେଳେ ନିଜ ଗ୍ରାମର ଲୋକମାନଙ୍କୁ ସେ କହୁଛି, ସେ ମୋର ଭବିଷ୍ୟତ ବିଷୟ, ମୋର ସମସ୍ତ ବିଷୟ ସଠିକ ବିଷୟ କହିଲେ, ଆଉ ସେ ଖ୍ରୀଷ୍ଟ ହେବ ପରା। ଆଉ ସେ ଖ୍ରୀଷ୍ଟ ବୋଧେ ଏହି ସ୍ତ୍ରୀ ଲୋକ ଦୁଇ ମନା ବିଷୟ ଭାବନା କରୁଛି, ବିଶ୍ୱାସ କରୁଛି ଖ୍ରୀଷ୍ଟ ବିନା କେହି ମଧ୍ୟ ଏପରି କଥା କହିପାରିବ ନାହିଁ, ଆଉ ଅବିଶ୍ୱାସ ମନ ମଧ୍ୟ କରୁଛି, ତ ଖ୍ରୀଷ୍ଟ ଏତେ ଜଲ୍ଦି କିପରି ଆସିବ। ତ ବନ୍ଧୁମାନେ ଆମର ଜୀବନରେ ଆମେ ଏହି ସ୍ତ୍ରୀଙ୍କ ପରି ଯେତେବେଳେ ଆମେ ଦୁଇମନା ମଧ୍ୟ ହୋଇଥାଉ, ଯାହାକି
आम प्रभु को विश्वास अविश्वास आमर ख्रीष्ट जीवन अतिवाहित आम कर तो बंधु माने ए स्त्री को परी आमर दुख बुझिया पाई के ही ना दुख बुझिया दुख बुझिया के ही नहीं बंधु के ही नहीं सांत्वना देवा सांत्वना देवा के ही नहीं बंधु के ही नहीं के ही नहीं बंधु के ही नहीं जीसु छोड़ा मोरी की अच्छी जीवन दी प्रेम दिखाई छोड़ी तथापि से हाथ ठारी दुख बुझिया तो बंधु माने जेपरी ये स्त्री प्रभु को अपेक्षा करूला प्रभु को अपेक्षा करूला किंतु ए स्त्री लोक विश्वास करूला विश्वास कर तो बंधु माने एपरी आमर ख्रीय जीवन आम आम जीवन को आम अतिवाहित करद्वारा प्रभु कि लाभवान हो न था आमर निजर ही क्षति होता है बंधु माने तेणु दुईज सांग जनकर जिते बड़े देह बहुत खराब हो गला आउ जो सांग जिते बड़े शुणिले बंधु देह बहुत खराब तेणु से तांको भेट हेबापाई आसिले आ बंधु को रिक्वेस्ट कले तुम देह बहुत खराब तुम्हें हॉस्पिटल को जाओ बंधु कथा शुणी आउ जड़े बंधु हॉस्पिटल को गले द्वितीय थर बंधु भेट हैला से कहले तुम्हें हॉस्पिटल गल बंधु कहले मु हॉस्पिटल गली आ डॉक्टर तुम कौन कहले बंधु कहले तुम्हें मत कही हॉस्पिटल जीवापी आ हॉस्पिटल जा फेरी आसली आउ बंधु तांको कहले पुनर्वार तुम्हें हॉस्पिटल जाई डॉक्टर को भेट एवं प्रिस्क्रिप्शन लिखाओ द्वितीय थर मध्ये बंधु हॉस्पिटल गले प्रिस्क्रिप्शन लिखिले डॉक्टर को देखाई डॉक्टर को भेटिले आउ पळि आसी आउ से बंधु को कहले तुम कथा अनुजाई मु सब किछि करिछि बंधु कहले ताले मेडिसिन काई तो बंधु माने पुनर्बार बंधुंकर कथा शुणी पुनर्बार से मेडिसिन आनिया गले से मेडिसिन तो ना थिला सिन रोला आउ जते बेले से मेडिसिन धरी आसिले आउ बंधु तांको कहिले एथर तमे सेवन करो खाओ आउ जते बेले से बंधु मेडिसिन को व्यवहार कले तापर तांकर जो रोग थिला से क्योर पाई तो बंधु माने आज आमर ए ख्रीय जीवन रे केवल चर्च जीवा द्वारा जड़े प्रकृत ख्रीटन हो पार ना कि सभा समिति जगदान द्वारा कहीं मध्य ख्रीटन हो पार ना बंधु मान वाक्य रूपी ईश्वर हृदय जिते बड़े आम स्थापन हेबे से ही प्रकृत ख्रीटन हो पार जेबे प्रभु जीशु आम हृदय मध्य रे ताहले ही आमे प्रकृत ख्रीटन हो पार जिते बड़े पर्यंत यही असुस्थ थी बंधु
ମେଡିସିନ୍ କୁ ବ୍ୟବହାର କରିନଥିଲେ ଖାଇନଥିଲେ ସେ ଭଲ ନଥିଲେ। ସେହିପରି ପ୍ରଭୁ ଯୀଶୁ ଯେତେବେଳେ ଆମ ହୃଦୟ ମଧ୍ୟରେ ଆମେ ସ୍ଥାପନ ନ କରିଛୁ ସେ ପର୍ଯ୍ୟନ୍ତ ଆମେ ଜଣେ ଖ୍ରୀଷ୍ଟିଆନ ହେଇପାରିବା ନାହିଁ। ତ ବନ୍ଧୁମାନେ ଆଜି ଏ ଜଗତ ଭ୍ରାନ୍ତରେ ଗତି କରୁଛି, ଯାହାକି ମାଥ୍ୟୁ 24 5 ପଦରେ ଲେଖାଯାଇଛି। ଜଷ୍ଟ ଆମେ ଦେଖିବା, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବି। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ତ ବନ୍ଧୁମାନେ ଆଜି ହଜାର ହଜାର ଦେବତା, ହଜାର ହଜାର ପ୍ରଭୁମାନେ ସୃଷ୍ଟି ହୋଇଛନ୍ତି, ଅନେକଙ୍କୁ ଭ୍ରାନ୍ତ କରୁଛନ୍ତି। ଆଉ ଏଇ ଭ୍ରାନ୍ତ ଭିତରେ ଅନେକ ମନୋନୀତ ଲୋକମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଆଜି ଏହି କଥା ବହୁତ ଦୁଃଖ ଲାଗୁଛି। କାରଣ ଜଗତ ଭ୍ରାନ୍ତ ଆଡ଼କୁ ଗତି କରୁଛି, ଅନେକ ଯାହାକି ଦେବତାମାନଙ୍କର ଉତ୍ପନ୍ନ ହୋଇଯାଇଛି, ଅନେକ ଅନ୍ଧକାରରେ ଗମନ କରୁଛନ୍ତି। ତ ବନ୍ଧୁମାନେ ଏହି ଭ୍ରାନ୍ତ ଜଗତର ମୁକ୍ତ ହେବା ପାଇଁ ଏକମାତ୍ର ପ୍ରଭୁ ଯୀଶୁଙ୍କୁ ଆପଣାଇବା ସହିତ ପ୍ରଭୁ ବୋଲି ସ୍ୱୀକାର କରିବା ପ୍ରଭୁ ଚାହାନ୍ତି। ଆଉ ଆମେ ଓନ୍ଲି କେବଳ ଖ୍ରୀଷ୍ଟଙ୍କୁ ଆମେ ହୃଦୟ ମଧ୍ୟରେ ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରକୃତ ଖ୍ରୀଷ୍ଟିଆନ ହୋଇପାରିବା। ବହୁତ ପ୍ରାକ୍ଟିସ୍ ବାଲା ଆଉ ବହୁତ ଚାଲାକି ଲୋକ, ଏତେ ସ୍କିଲ୍ ଥିଲା ତାର, ସେ ସବୁ ପ୍ରକାର ତାଲ ଭାଙ୍ଗି ପାରୁଥିଲା, ଏତେ ସ୍କିଲ୍ ଥିଲା ସବୁ ପ୍ରକାର, ବ୍ୟାଙ୍କ ଲକର ହଉ ଘରର ତାଲା ବି ହଉ ସେ ସହଜରେ ଭାଙ୍ଗି ପାରୁଥିଲେ। ସେଥିପାଇଁ ଲୋକ ଜାଣିଥିଲେ ଏଇ ବ୍ୟକ୍ତି ଜଣେ ଭଲ କାରିଗରୀ, ଆଉ ତାଙ୍କ ପାଖରେ ସମସ୍ତ ଦକ୍ଷତା ଅଛି। ତେଣୁ ଗୋଟେ କମ୍ପିଟିସନ୍ ହେଲା, ବହୁତ ଲୋକ ଦେଖିବା ପାଇଁ ଆସିଲେ, ଫ୍ରଣ୍ଟ ମାନେ ଯାହାଟା କୁହାଯାଏ ଫେସ୍ ଟୁ ଫେସ୍ ଦେଖିବା ପାଇଁ ଆସିଲେ। ଆଉ ତାଙ୍କୁ ଗୋଟେ ଚାମ୍ବର ଭିତରେ ରଖାଗଲା, ଆଉ ସେଇ ଭିତରକୁ ପାଣି ଯାହାକି ଫୁଲ୍ କରାଗଲା ସେ ଘର ମଧ୍ୟରେ। ଆଉ ବ୍ୟକ୍ତିଙ୍କୁ ସେମାନେ ଦେଖିଲେ ବ୍ୟକ୍ତି କିପରି ଚାବି ଖୋଲୁଛି। ତ ବନ୍ଧୁମାନେ ପାଣି ଭିତରେ ଅଛନ୍ତି ଏହି ଲୋକ, ପାଣି ଭିତରେ ନିଜର କୌଶଳକୁ ଦେଖାଇବାକୁ ପଡ଼ିବ। ଏଇ ବ୍ୟକ୍ତି ବହୁତ ଚେଷ୍ଟା କରୁଛନ୍ତି, ବହୁ ପ୍ରକାର ପ୍ରୟାସ ମଧ୍ୟ କରୁଛନ୍ତି, କିନ୍ତୁ ପାଣି ତାଙ୍କୁ ବାଧା ଦେଉଛି, ନିଶ୍ୱାସ ନେବାରେ ମଧ୍ୟ ବହୁତ ଅସୁବିଧା ହେଉଛି, ଜୀବନ ବିକଳରେ ଏହି ଲୋକ ଚେଷ୍ଟା କରୁଛନ୍ତି। ଆଉ ସେ ହାର ମାନିଗଲେ, ଆଉ ସେ ଯେତେବେଳେ ଜୋରରେ ଆଲାରାମକୁ ବଜାଇଲେ, ଆଲାରାମକୁ ବଜାଇଲେ ଆଉ ସମସ୍ତେ ଜାଣିଲେ ଏଇ ବ୍ୟକ୍ତିଙ୍କର ବିଫଳ ହେଲା। ଆଉ କିନ୍ତୁ କେହି ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଲେନି। ଶେଷରେ ଜୀବନ ବିକଳରେ ଜୋରରେ କବାଟକୁ ଯେତେବେଳେ ସେ ଧକା ଦେଲେ କବାଟ ଖୋଲିଗଲା, ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ। ତ ବନ୍ଧୁମାନେ ଏଇ ବ୍ୟକ୍ତି କେବଳ କୌଶଳକୁ ଆପଣାଉଥିଲେ, ଶକ୍ତିକୁ ଆପଣାଉଥିଲେ, କିନ୍ତୁ ଯାହାକି କବାଟ ଖୋଲା ଅଛି ନା ବନ୍ଦ ଅଛି ତାହା ସେ ସର୍ଷ ମଧ୍ୟ କରିନଥିଲେ। ତ ବନ୍ଧୁମାନେ ଆଜି ଯେଉଁମାନେ ଏ ଜଗତରେ ବ୍ୟସ୍ତ ଅଛନ୍ତି, ଏକ ସାଧାରଣ ସମସ୍ୟା ମଧ୍ୟ ବିରାଟ ସମସ୍ୟା ପରି ସେମାନଙ୍କୁ ଲାଗେ, ଯାହାକି ସେମାନେ ସଲ୍ୟୁସନ୍ କରିପାରନ୍ତି ନାହିଁ, ସେମାନଙ୍କର ଧୈର୍ଯ୍ୟ ନଥାଏ, ସେମାନେ ଦୌଡ଼ି ପଳାନ୍ତି ଏବଂ ସେମାନଙ୍କ ଜୀବନରେ ସେଇ ସମସ୍ୟା ଖ୍ରୀଷ୍ଟ ଲାଇଫ୍ ଠାରୁ ବିଚ୍ଛିନ୍ନ କରିଥାଏ। ବନ୍ଧୁମାନେ ଆଉ ଯଦି ଆମେ ଦେଖିବା, ଏ ବ୍ୟକ୍ତି ପାଣି ଭିତରେ ଛଟପଟ ହେଉଛନ୍ତି, ଆଜି ଏ ଜଗତରେ ଲୋକମାନେ ଛଟପଟ ହେଉଛନ୍ତି, ଏତେ ବ୍ୟସ୍ତତାରେ ଅଛନ୍ତି। ତ ବନ୍ଧୁମାନେ ସେପରି ସେମାନେ କିପରି କହିବେ ସେମାନେ ପ୍ରକୃତ ଖ୍ରୀଷ୍ଟିଆନ? ଏହା କ'ଣ ଖ୍ରୀଷ୍ଟିୟ ଜୀବନ? ଏହା କ'ଣ, ଏଇ ଜୀବନରେ କ'ଣ ମୁକ୍ତି ନାହିଁ? ଏହାର
मुख्य कारण बंधु माने दृष्टि अभाव से बंधु माने ईश्वर ईश्वर से आम ईश्वर जीशु हम प्रिय साथी आमर जीशु हम प्रिय साथी आमर ईश्वर ईश्वर से आम ईश्वर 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 सर्वदाच झुम सर्वभोज जीशु नाम करिछन्ति हम उपकार रहिथन्ति साथी रे आमर जीशु हम प्रिय साथी आमर ईश्वर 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 ईश्वर। तो बंधु माने प्रकृत समस्या होची व्यक्ति उर्ध्व दृष्टि करि पारु नाही प्रभु को देखिबार इच्छा ता जीवन रे नाही तेणु व्यक्ति पतन अवस्था को गति करुची सेतिपाई गीत संहिता 121 एक दुई पद लिखा जाए मु दशम देखिबा मु पर्वत गण आड़े उद्धव दृष्टि करी केउठारु मोर साहाज्य आसीब मोर साहाज्य सदा प्रभुंक ठारु आसे से आकाश पृथ्वी निर्माण कले मु जदि उध दृष्टि करी मोर साहाज्य केउठारु आसीब ए स्थान रे उत्तर अछि सदा प्रभुंक ठारु आसे। तो बंधु माने एते व्यस्तता जीवन काटुछ काहिकि एते व्यस्त रे क्रिश्चियन लाइफ काटिबा किछि आवश्यक नाही जो साहाज्य भी आसुछि ईश्वरको ठारु आसुछि किंतु मनुष्य बुझि पारु नाही हेति पई गध एवं चिता बाघ मध्य रे चैलेंज हला आओ एपरि से माने एग्निस्ट हेले जहा कि चिता बाघ कहुची आकाश होउची लाल किंतु गध कहुची आकाश होउची नील एमानंकर उपाय पाई से माने भाविले चलो जंगलर राजा बाघंक निकट को जीवा आउ से निश्चय अमर उत्तर देबो आउ से माने बाघंक निकट रे पहुंचिले बाघ कहिला नाही नाही दी जणंकर कथा ठीक आओ सेमान देखिले गोटे आकाश मार्ग रे बहुत उच्च रे उड़ुची गोटे चिल आउ सेमान तंको जाई पचारिले चिल भाई आकाश नीलो ना लाल से कहिला मु जानी नाही कारण ऊपर को उर्ध दृष्टि करिया पई मोर साहस ना आउ केवल मु सेति पई तळ को ही देखि मु उड़े बहुत दुख लागिला कारण तांकर उत्तर से माने पाई पाले नाही तेनो जने वैज्ञानिक को पाखु से माने कहले आउ वैज्ञानिक से मानन को कहिला यहार उत्तर केवल क्लाइमेट ही देव क्लाइमेट कारण आज आम देखा अनेक क्लाइमेट उपर भरोसा करती आउ क्लाइमेट सठिक उत्तर देव बोली चिंता करती किंतु जानी नहांती ए क्लाइमेट मध्य चारि भाग हो जाइछि से ठीक भाव जानी नहीं किपर भाव उत्तर आमको देव। तो बंधु माने आज अनेक प्रभुंकर विषय भल भाव जानते ना आवर्गराज अच्छी कि नहीं ताहा बुझे ना आभु जीशु किए ताहा हृदय गमन करती।
ତେଣୁ ପ୍ରଭୁଙ୍କ ବାକ୍ୟ କହେ, ଉର୍ଦ୍ଧ୍ୱ ଦୃଷ୍ଟି କର, ଉର୍ଦ୍ଧ୍ୱ ଦୃଷ୍ଟି କରି ଆପଣଙ୍କର ସ୍ୱର୍ଗସ୍ଥ ପିତାଙ୍କୁ ଦେଖ, ଯିଏ ତୁମକୁ ସାହାଯ୍ୟ କରନ୍ତି, ଯିଏ ତୁମର ଅସୁବିଧାରେ ତୁମର ମଙ୍ଗଳ କାମନା କରନ୍ତି ତାଙ୍କୁ ତୁମେ ଦେଖ। କିନ୍ତୁ ବ୍ୟକ୍ତିମାନେ ଆକାଶକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ଚନ୍ଦ୍ରମାର୍ଗକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆଉ କିଏ ତ ଅନ୍ୟତ୍ର କିଛି ଚିନ୍ତା କରୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ କାହାର ସମୟ ନାହିଁ। ତ ବନ୍ଧୁମାନେ, ଏହାର ମୁଖ୍ୟ କାରଣ ହେଉଛି ମନୁଷ୍ୟ ସ୍ୱୟଂ ହେବାକୁ ଇଚ୍ଛା କରୁଛି। ଯେତେବେଳେ ହବାଙ୍କୁ ସର୍ପ କହିଲା, ତୁମେ ଯେଉଁଦିନ ଏଇ ଫଳ ଭୋଜନ କରିବ ସେହିଦିନ ତୁମେ ଈଶ୍ୱରଙ୍କ ପରି ହୋଇଯିବ, ସେହି ସମୟରେ ହବା ଈଶ୍ୱରଙ୍କ ପରି ହେବା ପାଇଁ ଇଚ୍ଛା କଲା। ଆଜି ଅନେକ ଲୋକ ଈଶ୍ୱରଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତି, ଅନେକ ଲୋକ ସ୍ୱୟଂ ନିଜ ଉପରେ ଡିପେଣ୍ଡ କରନ୍ତି, ଆଉ ସେଥିପାଇଁ ଯିଶାୟ 48:22 ପଦରେ ଲେଖାଯାଏ, ଜଷ୍ଟ ଆମେ ଦେଖିବା, ସଦାପ୍ରଭୁ କହନ୍ତି ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ। ପ୍ରଭୁ କହନ୍ତି ଯେଉଁମାନେ ଦୁଷ୍ଟ ସେମାନଙ୍କର ଜମା ଶାନ୍ତି ନାହିଁ, ସେମାନେ ଜୀବନ ସାରା ସେମାନେ ଶାନ୍ତି ପାଇବେ ନାହିଁ। ତ ବନ୍ଧୁମାନେ, ଯେଉଁମାନେ ସ୍ୱୟଂ ହେବା ପାଇଁ ଚେଷ୍ଟା କରନ୍ତି, ନିଜ ଉପରେ ଭରସା ରଖି ସେମାନେ ଜୀବନ କାଟନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଦୁଷ୍ଟ, ଆଉ ସେମାନଙ୍କ ଜୀବନରେ ଶାନ୍ତି ନାହିଁ। ତ ବନ୍ଧୁମାନେ, ଜଣେ ଭକ୍ତ, ବହୁତ ଦୟାଳୁ ଭକ୍ତ ପ୍ରଭୁଙ୍କୁ ଅନୁରୋଧ କଲେ, ପ୍ରଭୁଙ୍କୁ ଅନୁରୋଧ କଲା, ପ୍ରଭୁ କହୁଛି ମୁଁ ଦେଖୁଛି ପ୍ରଭୁ ତୁମର ଟିକିଏ ମଧ୍ୟ ଆନନ୍ଦ କରିବାର ସମୟ ନାହିଁ, ଏତେ ବ୍ୟସ୍ତରେ ତୁମେ ରହୁଛ, ବହୁତ ମୋତେ ଦୁଃଖ ଲାଗୁଛି, ତେଣୁ ମୋତେ ଗୋଟେ ଦିନ ପାଇଁ ତୁମେ ମୋତେ ପ୍ରଭୁ କର, ଆଉ ତୁମେ ଆନନ୍ଦ କରିବା ପାଇଁ ଗୋଟେ ଦିନ ତୁମେ ଛୁଟି କର। ପ୍ରଭୁ କହିଲେ ବହୁତ ଭଲ କଥା, ମୋର ଭକ୍ତ କହିଲା, ଆଉ ପ୍ରଭୁ ଖୁସି ହେଲେ, ଆଉ ଭକ୍ତଙ୍କୁ କହିଲେ ଯାହା ବି ହେଉଛି ହଉ, କିନ୍ତୁ ତୁମର ପାଟିକୁ ତୁମେ ବନ୍ଦ କରି ରଖିବ, କାରଣ ହଜାର ଭକ୍ତ ତୁମ ନିକଟକୁ ଆସିବେ, କିନ୍ତୁ କାହାକୁ ମଧ୍ୟ ପଦେ କଥା ମଧ୍ୟ କହିବ ନାହିଁ। ଆଉ ଏ ବ୍ୟକ୍ତି ବହୁତ ଖୁସିରେ ସିଂହାସନ ଉପରେ ବସିଲା। ଆଉ ପ୍ରଥମ ଭକ୍ତ ଆସିଲା ଜଣେ ବିଜନେସ୍ମ୍ୟାନ୍, ବହୁତ ଟଙ୍କାବାଲା। ଏ ବିଜନେସ୍ମ୍ୟାନ୍ ବାଲା କହୁଛି ମୋତେ ଆଶୀର୍ବାଦ କର ପ୍ରଭୁ, ମୁଁ ବହୁତ ପଇସା ତୁମ ପାଦ ତଳେ ଅର୍ପଣ କରୁଛି, ଆଉ ବହୁତ ସମୟ ବାହାର କରି ଆସିଛି, ମୋତେ ଧନ ସମ୍ପତ୍ତିରେ ଆଶୀର୍ବାଦ କର। ଆଉ ତାପରେ ସେ ବ୍ୟକ୍ତି ସେଇ ସ୍ଥାନରୁ ଚାଲିଗଲା, କିନ୍ତୁ ସେ ଧରିଥିବା ମନି ଫୋର୍ସ ତଳେ ପଡ଼ିଗଲା, ବ୍ୟକ୍ତି ଜାଣିପାରିଲା ନାହିଁ। ଆଉ ସେଇ ଲୋକ ଯିଏ ପ୍ରଭୁ ହୋଇଛି, ସେ ଦେଖିଲା କେଡ଼େ ବୋକା ଏ ଲୋକଟା, ନିଜର ଟଙ୍କାକୁ ମଧ୍ୟ ଭୁଲି ଚାଲିଗଲା ଭାବିଲା। ଆଉ ଦ୍ୱିତୀୟ ଜଣେ ଭକ୍ତ ଆସିଲା, ଆଉ ସେ ବହୁତ ଗରିବ, ତା ପାଖରେ ମାତ୍ର ଗୋଟିଏ ଟଙ୍କିକିଆ ଗେଣ୍ଡୁ ଥିଲା, ସେ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କଲା, ଆଉ ସେ ପ୍ରଭୁଙ୍କୁ କହିଲା ପ୍ରଭୁ ମୋ ଦୁଃଖ ଦୂର କର, କାରଣ ତୁମେ ଦେଖୁଛ ମୁଁ କେତେ କଷ୍ଟ ସହିବି। ଆଉ ପ୍ରଭୁଙ୍କୁ ସେ ଦର୍ଶନ କରି ଯେତେବେଳେ ବାହୁଡ଼ି ଯାଉଛି, ସେଇ ସମୟରେ ତା ଆଖି ପଡ଼ିଲା ସେଇ ମନି ଫୋର୍ସ ଉପରେ, ଆଉ ଭାବିଲା ପ୍ରଭୁ ମୋତେ ଦେଲେ ବହୁତ ଖୁସିରେ, ଆଉ ଗୋଟେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଚାଲିଗଲା। ଆଉ ଶେଷରେ ଆସିଲେ ଜଣେ ନେଭି ଡ୍ରାଇଭର, ଆଉ ସେ ଆସିଲେ ଆଉ ପ୍ରଭୁଙ୍କୁ ଅର୍ପଣ କିଛି କଲେ, ଆଉ ପ୍ରଭୁଙ୍କୁ ଜଣେଇଲେ ଯେ ମୁଁ 15 ଦିନ ପାଇଁ ମୁଁ ସିପିଂରେ ଜାହାଜରେ ଯିବି, ଆଉ ମୁଁ ଯେପରି ଭଲରେ ଯିବି ଆଉ ଭଲରେ ଆସିବି ସେଥିପାଇଁ ମୋତେ ଆଶୀର୍ବାଦ କର। ଏତିକି କହିବା ମାତ୍ରେ କଥା ହେବା ସମୟରେ ସେଇ ବିଜନେସ୍ମ୍ୟାନ୍ ଆସିଲା, ଆଉ ସେ କହିଲା
କାରଣ ମୁଁ ମନ୍ଦିରକୁ ଆସିଲି, ପ୍ରଭୁଙ୍କ ନିକଟକୁ ଆସିଲି, ଆଉ ମୋର ମନି ପର୍ସ ପଡ଼ିଗଲା, ଆଉ ଏହି ବ୍ୟକ୍ତି ନେଇଛି, ତେଣୁ ତାକୁ ଆରେଷ୍ଟ କରାଗଲା। ଏହି କଥା ଯେତେବେଳେ ଏଇ ଭକତ ବା ଯିଏ ପ୍ରଭୁ ହୋଇଛି ସେ ଦେଖିଲା, ସେ କହିଲା ବହୁତ ଅନ୍ୟାୟ ବିଷୟ ବର୍ତ୍ତମାନ ଘଟିବାକୁ ଯାଉଛି, ଏହା ମୁଁ କରିବାକୁ ଦେବି ନାହିଁ। ତେଣୁ ସେ କହିଲା ନାଇଁ ନାଇଁ, ତୁମର ମନି ପର୍ସକୁ ଏହି ନେବି, ଡ୍ରାଇଭର ନେଇ ନାହିଁ, ଜଣେ ଗରିବ ଲୋକ ନେଇଛି, ତାକୁ ଆରେଷ୍ଟ କରାଯାଉ। ଆଉ ତାଙ୍କୁ ଛାଡ଼ିଦେଲେ ଏବଂ ଏହି ଗରିବ ବ୍ୟକ୍ତିଙ୍କୁ ଆରେଷ୍ଟ କଲେ। ଆଉ ବ୍ୟକ୍ତି ବହୁତ ଖୁସି ହେଉଛି, କାହିଁକି ନା ଆଜି ମୁଁ ବହୁତ ଭଲ କାମ କରୁଛି ଭାବୁଛି। ପ୍ରଭୁଙ୍କର ସମୟ ହେଲା, ପ୍ରଭୁ ଆସିଲେ, ପ୍ରଭୁଙ୍କୁ କହିଲା ଆଜି ମୁଁ ବହୁତ ବଡ଼ ସମସ୍ୟାକୁ ପୁରା ମୁଁ ସମାଧାନ କରିଦେଇଛି, ଆଉ ମୁଁ ବହୁତ ଭଲ କାମ କରିଛି। କିନ୍ତୁ ପ୍ରଭୁ କହିଲେ କି ଭଲ କାମ ତୁମେ କରିଛ, ଯାହା ନ କରିବା କଥା ତୁମେ କରିଛ। ଯେଉଁ ବିଜନେସମ୍ୟାନ୍ ଆସିଲା, ବହୁତ ଲୋକଙ୍କୁ ସେ ଠକିଛି, ବହୁତ ପାପ କରିଛି, ଯଦି ସେହି ଟଙ୍କାରୁ କିଛି ଯଦି ଏ ଗରିବ ବ୍ୟକ୍ତି ପାଇଥାନ୍ତା, ହୁଏତ ସେ ଜୀବନରେ କିଛି ଉନ୍ନତ ହୋଇଥାନ୍ତା, ଆଉ ମୋତେ ମଧ୍ୟ ମାନିଥାନ୍ତା। ଆଉ ସେତିକି ମଧ୍ୟ କରିବାକୁ ତୁମେ ଦେଲନି, ତାଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ପୁରେଇଦେଲ। ଆଉ ଯେଉଁ ସିପିଂ ଡ୍ରାଇଭର ଯିଏକି ଯାଉଛି ଜାହାଜରେ, ତାର ସେଇଠି ବିପଦ ଅଛି, ସୁନାମି ଆସିବ, ଏ ବ୍ୟକ୍ତି ମରିବ। ଯଦି ଏହି ବ୍ୟକ୍ତି ଯଦି ଜେଲ୍ ଭିତରେ ଥାଆନ୍ତା, ତାହେଲେ ହୁଏତ ଆର ଜୀବନ ବଞ୍ଚିଥାନ୍ତା। ତ ବନ୍ଧୁମାନେ, ସେହିଦିନ ଯିଏ ପ୍ରଭୁ ହୋଇଛି ଏହି ବ୍ୟକ୍ତି ଭାବନା କଲେ ବିରାଟ ବଡ଼ ଭୁଲ କଲେ। ତ ବନ୍ଧୁମାନେ, ଯେଉଁମାନେ ଆଜି ସ୍ୱୟଂ ଭାବନା କରନ୍ତି, ସେମାନେ ବିରାଟ ବଡ଼ ଭୁଲ କରନ୍ତି, କାରଣ ପ୍ରଭୁଙ୍କୁ ସ୍ଥାନ ସେମାନେ ଦିଅନ୍ତି ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ନାହିଁ। ଆଉ ସେମାନଙ୍କର ଜୀବନଯାତ୍ରାରେ ଯେଉଁ ଶେଷ ଅନ୍ତରେ ସେମାନଙ୍କର ବିପଦ ଅଛି, ସେମାନେ ଜାଣନ୍ତି ନାହିଁ। ତେଣୁ ଆମେ ପ୍ରଭୁଙ୍କ ଉପରେ ଭରସା କରିବା। ଆଉ ହଜାର ହଜାର ଲୋକ ଥିଲେ ଯେତେବେଳେ ଯୀଶୁ ପ୍ରଚାର କରୁଥିଲେ, ଆଉ ସେ ପିତରୁ କେବଳ ପିତର ଜଣେ ସେଦିନ କହିଥିଲେ ଯେ ଆପଣ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ବୋଲି କହିଥିଲେ। ତ ବନ୍ଧୁମାନେ, ଆଜି କେତେଜଣ ଆମେ କହିବା ଯେ ପ୍ରଭୁ ଯୀଶୁ ହେଉଛନ୍ତି ଖ୍ରୀଷ୍ଟ, ଆଉ ଆମେ ତାଙ୍କର ସନ୍ତାନ, ଆମେ ଖ୍ରୀଷ୍ଟିଆନ। ତ ବନ୍ଧୁମାନେ, ଆଜି କୋଟି କୋଟି ଲୋକ ଅଛନ୍ତି ଏହି ଜଗତରେ, କେତେଜଣ ସ୍ୱୀକାର କରିବେ ଆମେ ପ୍ରକୃତ ଖ୍ରୀଷ୍ଟିଆନ? ପ୍ରଭୁ ଆଶା କରନ୍ତି ଆମେ ପ୍ରକୃତ ଖ୍ରୀଷ୍ଟିଆନ ହୋଇ ଜୀବନ ଯାପନ କରୁ। ସେଥିପାଇଁ ବନ୍ଧୁମାନେ, ପ୍ରଭୁ ଯେତେ ସ୍ନେହ ଦେଲେ ମଧ୍ୟ, ପ୍ରେମ ଦେଇ ମଧ୍ୟ ଆମକୁ ସେ ନିଜର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ତାହା ଭୁଲିଯିବା, ତାହେଲେ ଆମେ ଖ୍ରୀଷ୍ଟିଆନ ହେଇପାରିବା ନାହିଁ। ଏତେ ସ୍ନେହ ଦେଇ, ଏତେ ପ୍ରେମ ଦେଇ ରହିଛନ୍ତି ଯୀଶୁ ତୋ ସାଥେ, ରହିଛନ୍ତି ଯୀଶୁ ତୋ ସାଥେ, ତୋ ମୁଖ ନାହିଁ ରହିଛନ୍ତି ସେ, ତୋ ପ୍ରେମିକ ଈଶ୍ୱର ହୋଇ, ତୋ ପ୍ରେମିକ ଈଶ୍ୱର ହୋଇ, ଏହା ମିଛ ନୁହଁ ସତ କହିଦେଲି ସେ ଅନାଥ, କେବଳ ସଫଳ ସନ୍ତାନ ପାଇଁ କେତେ ସ୍ନେହ ଦେଇ, କେତେ ପ୍ରେମ ଦେଇ ରହିଛନ୍ତି ଯୀଶୁ ତୋ ସାଥେ, ରହିଛନ୍ତି ଯୀଶୁ ତୋ ସାଥେ। ତ ବନ୍ଧୁମାନେ, ଆଜି ଆମେ ଯେଉଁ ସ୍ନେହ ପାଇଛୁ, ଯେଉଁ ପ୍ରେମ ପାଇଛୁ, ତାହାକୁ ଆମ ଜୀବନରେ ବଞ୍ଚାଇ ରଖିବା, ଖ୍ରୀଷ୍ଟୀୟ ପ୍ରେମରେ ଆମେ ବଢ଼ିବା, ପ୍ରକୃତ ଖ୍ରୀଷ୍ଟିଆନ ଲାଇଫ ଜୀବନ ଆମେ କାଟିବା, ଏବଂ ପ୍ରକୃତ ପ୍ରଭୁଙ୍କୁ ଆମେ ଜୀବନ ସାରା ଭରସା କରିବା, ଯାହାକି ପ୍ରଭୁ ଆଶା କରନ୍ତି। ତ ବନ୍ଧୁମାନେ, ମୁଁ ବିଶ୍ୱାସ କରେ ଆଜି ଯେଉଁମାନେ ଆପଣମାନେ ଏହି ବାକ୍ୟ ପ୍ରଭୁଙ୍କର ଶିକ୍ଷା ଗ୍ରହଣ କରୁଛନ୍ତି, ଏହି ଶିକ୍ଷା ମାଧ୍ୟମରେ ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରମାନଙ୍କୁ, ପ୍ରତ୍ୟେକଙ୍କୁ
ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ।